ବର୍ତ୍ତମାନ ବହୁତ ଜରୁରୀ, ବହୁତ ଜରୁରୀ, ମାନେ କଣ ଗୋଟେ ଏମିତି ପାଇଯାଇଛ ବୋଧେ ଆଉ। ଭାଇ ଭାଇ ଭାଇ, ପ୍ରଥମ କଥା ହେଲା ସମସ୍ତଙ୍କୁ ହାତ ଯୋଡ଼ି ମୁଁ ପ୍ରଥମେ ମୁଁ ଆପଣମାନଙ୍କୁ ଶାନ୍ତ ହେବା ପାଇଁ କହୁଛି। କାହିଁକି ମୁଁ ଆକ୍ଚୁଆଲି ବହୁତ କୁଲ୍ ଲୋକ। ହଁ କୁହନ୍ତୁ ଆଜ୍ଞା, ପଚାର। ହଁ ଡିସିପିଙ୍କ ସହିତ ବସିଥିଲୁ, ସାର୍ଙ୍କ ସହିତ, ଏଠି କିଛି ସେମିତି ହେଇନାହିଁ। ଆ ପୂର୍ବରୁ ଯେତେବେଳେ ଆମେ ସରି ଆମେ ଡିସିପି ଅଫିସରେ ଯେତେବେଳେ ଥିଲୁ, ଏଠି ତ ଆମେ ଏଇଟା ତ ସିପି ଅଫିସ, ଏଠି ଏଠି କିଛି ହେଇନାହିଁ। ଡିସିପି ଅଫିସକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ବବି ଇସଲାମ ବାବୁ ଯେତେବେଳେ ଆସୁଥିଲେ, ମତେ ସେ ଯେତେବେଳେ କହିଲେ ଆସିଗଲା ରାଣ୍ଡି ପୁଅ ବୋଲି, ତ ମତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ତା ପାଖକୁ ଦୌଡ଼ିକି ପଳେଇଲି। ମୁଁ ଯେହେତୁ ଗୋଟେ ଆକ୍ଟର, ଆପଣମାନେ ଜାଣିଛନ୍ତି, ତ ମୋର ଆଗ୍ରେସନଟା ଜଲ୍ଦି ଦେଖାଯାଏ, କ୍ୟାମେରା ଜଲ୍ଦି କ୍ୟାଚ୍ କରେ, ତ ଲାଗିଲା ସମସ୍ତଙ୍କୁ ଯେମିତିକି ମୁଁ ଗୋଟେ ମାନେ ତାକୁ ବାଡ଼େଇଦେବି ନା କ'ଣ। କିନ୍ତୁ ସାର୍ ଆସିଲେ, ଆମର ଆଇଆଇସି ଚନ୍ଦ୍ରଶେଖର ମତେ ଧରିଲେ। ମୁଁ କିନ୍ତୁ କିଛି ମୁଁ ଗୋଟେ ଗୁଣ୍ଡା ନୁହଁ କି ମୁଁ ଯାଇକି କାହାକୁ ବାଡ଼େଇଦେବି। ବଟ୍ ଶୁଣ, ନାଇଁ କମ୍ପ୍ଲିଟ୍, ନା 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 କମ୍ପ୍ଲିଟ୍ ଶୁଣନ୍ତୁ। କିନ୍ତୁ ମୁଁ ସେଇ ଯୋଉ କାମଟା କଲି, ସେଟା ଗୋଟେ ଭଲ ମେସେଜ ଯାଉନି। ଆଜି ଯୋଉ କାମଟା ମୁଁ କଲି କି ମୁଁ ସେଥିରେ ରିଆକ୍ଟ କରିବାର ନଥିଲା, ସେଥିପାଇଁ ମୁଁ ସବୁ ଡାଇରେକ୍ଟର ମାନଙ୍କୁ ବର୍ତ୍ତମାନ ଆଜି କାମ ପାଇଁ ସରି କହିଛି। ଏମିତି କାମ ଯିଏ ବି କରିବ ସେଟା ଭଲ କଥା ନୁହଁ, ମୁଁ ସେଥିପାଇଁ ସରି କହିଛି। କିନ୍ତୁ ଶୁଣି ଦିଅନ୍ତୁ, କାହାକୁ ପଚାରିବା ପୂର୍ବରୁ, ରାଣ୍ଡି ପୁଅ ଶବ୍ଦରେ ବର୍ତ୍ତମାନ ବି ମୁଁ ଅଟକିକି ଅଛି। ଆଜିକା ସମୟରେ ରାଣ୍ଡି ପୁଅ ଶବ୍ଦ କୌଣସି ହିସାବରେ କୌଣସି ସିନେମାରେ ରହିବା କଥା ନୁହଁ। ଯଦି ଉଦଣ୍ଡି ସୀତା ଭଳିଆ ଫିଲ୍ମ ବର୍ତ୍ତମାନ ଯୋଉ ହେଇଥିଲା, ଯଦି ଉଦଣ୍ଡି ବାହାରିଗଲା ଖାଲି ସୀତା ରହିଲା, କାହିଁକି ଯେ ସୀତା ହେଉଛନ୍ତି ଆମର ଦେବୀ, ଆମର ମା, ନାରୀ ସମାଜ ପାଇଁ ସେ ଗୋଟେ ପ୍ରତୀକ। ଯଦି ନାରୀ ସମାଜର ପ୍ରତୀକଙ୍କ ସାମ୍ନାରେ ଉଦଣ୍ଡି ଶବ୍ଦ ରଖାଯିବ ନାହିଁ, ତାହେଲେ ରାଣ୍ଡି ଶବ୍ଦର ବ୍ୟବହାର ନାରୀମାନଙ୍କୁ କରାଯାଇପାରିବ ନାହିଁ। ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ରାଣ୍ଡି ପୁଅ ଅନନ୍ତା ଶବ୍ଦ, ରାଣ୍ଡି ପୁଅ ପର୍ଟିକୁଲାରଲି ରାଣ୍ଡି ଶବ୍ଦ ଏ ସିନେମାରେ ରହିବନି। ଯଦି ରହିବ ଆମେ ବିରୋଧ କରିବୁ, କେବଳ ମୁଁ ନୁହଁ, ଓଡ଼ିଶାର ସବୁ ନାରୀମାନେ ବିରୋଧ କରିବେ, ଆଉ ସବୁ ପୁରୁଷମାନେ ଯେଉଁମାନେ ନାରୀ ସୁରକ୍ଷା ଉପରେ କଥା ହେଉଛନ୍ତି ସେମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ଆଉ ଗୋଟେ କଥା, ମତେ ବବି ଇସଲାମ ପର୍ସନାଲି ଆଟାକ୍ କରିଛି ମୋର ବାହାଘରକୁ ନେଇକି। ମତେ ସେ କହିଛି ରାଣ୍ଡି ପୁଅ, ମତେ ବହୁତ ଖରାପ ଲାଗିଛି, ସେଥିପାଇଁ ମୁଁ ଏଫଆଇଆର ଦେଇଛି, ତା ଉପରେ କେସ୍ ଚାଲିବ। ଶୁଣନ୍ତୁ ଶୁଣନ୍ତୁ, ତା ଉପରେ କେସ୍ ଚାଲିବ, ସେ ବିଷୟରେ ନା ତ ସିଏ ମତେ ସରି କହିଛି ନା ମୁଁ ତାକୁ ସରି କହିଛି। ସରି ମୁଁ କେବଳ ଏତିକି କହିଲି ଯେ ଆଜି ପାଇଁ, ଆଜି ପାଇଁ, ବୈଠକ ଶୁଣନ୍ତୁ ଶୁଣନ୍ତୁ, ମୁଁ ଯାହା କଥା କହିଦିଏ ତାପରେ କହିବି, ତାପରେ ଆଉ ଶୁଣନ୍ତୁ, ମୁଁ କହିବି ନା ଆପଣମାନେ କହିବେ, ଆପଣ ପ୍ରଶ୍ନ ଆରେ ବାବୁ ଗୋଟିଏ କଥା ଶୁଣ, ମୁଁ କହିସାରେ ତାପରେ ପଚାରିବ। କଥା ହେଲା ମୁଁ ଆଜି ଆଜି କଥା ହେଲା, ଆମେ ଯେହେତୁ ଯେହେତୁ ମୁଁ କମ୍ପ୍ଲେନ୍ କରିଥିଲି, ସେମାନେ କମ୍ପ୍ଲେନ୍ କରିଥିଲେ। ଶୁଣନ୍ତୁ, ମୁଁ କୌଣସି ଆରେ କହୁଛି, ଶୁଣନ୍ତୁ ଶୁଣନ୍ତୁ, ପ୍ରଥମ କଥା ହେଲା ଏଇ ଭାଇ ଯୋଉ ମତେ ଧମକେଇକି ପଚାରିଲେ ସେମିତି କରିବା, ସରି, ଯେମିତି ଆଜି ଆଜି ଯୋଉ ବୈଠକ ହେଲା, ଆଜି ବୈଠକ, ଆଜି ବୈଠକ କଣ ପାଇଁ?
ମତେ ଧମକେଇ ପାରିବେ, ମତେ ଧମକେଇ ପାରିବେ।